ଏବେ ବଲିଉଡ଼ରେ ବିବାହ ଋତୁ ଚାଲିଛି କହିଲେ ଭୁଲ ହେବ ନାହିଁ। ଜଣଙ୍କ ପରେ ଜଣେ ଏବେ ନିଜ ନୂଆ ଜୀବନର ଆରମ୍ଭ କରୁଛନ୍ତି। ନିକଟରେ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମାଲହୋତ୍ରା ପରେ ଆଉ ଏକ ନୂଆ ଯୋଡ଼ି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଆପଣ କାହାକୁ ଗେସ୍ କରୁଛନ୍ତି? ଆମେ କହୁଛୁ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଏବଂ ଅଭିନେତା ଅର୍ଜୁନ କପୁରଙ୍କ କଥା। ଦୀର୍ଘ ଦିନ ହେଲା ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଆରମ୍ଭରୁ ମଲାଇକା ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଲୁଚାଉଥିଲେ, କିନ୍ତୁ ଧୀରେ ଧୀରେ ଏବେ ସେମାନେ ତାଙ୍କ ସମ୍ପର୍କକୁ ନେଇ ସବୁଆଡ଼େ ଖୁଲାସା କରିଛନ୍ତି। ଉଭୟ ଉଭୟଙ୍କୁ ନେଇ ଭାରି ସିରିୟସ୍। ଅର୍ଜୁନ ଏବେ ତାଙ୍କ ଘରେ କୌଣସି ଫ୍ୟାମିଲି ଫଙ୍କସନ୍ ହେଲେ ମଲାଇକାଙ୍କୁ ସାଥିରେ ନେଉଛନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅର୍ଜୁନଙ୍କ ପରିବାର ଲୋକ ଏବେ ମଲାଇକାଙ୍କୁ ସ୍ୱୀକାର କରିସାରିଲେଣି। ଏମିତି ଆଗରୁ ବି ଅନେକ ଥର ଦୁହିଁଙ୍କର ବିବାହ କଥା ଉଠିଥିଲା, କିନ୍ତୁ ନିକଟରେ ସେ ବିବାହ କରିବେ ବୋଲି ଶୁଣିବାକୁ ମିଳିଛି। ପ୍ୟାରିସର ଆଇଫିଲ୍ ଟାୱାର ନିକଟରେ ଉଭୟ ନିର୍ବନ୍ଧ କରିବାକୁ ଯାଉଛନ୍ତି। ଏହାପରେ ଦୁହେଁ ସାତ ଫେରା ନେବେ, କିନ୍ତୁ ଆର ସପ୍ତାହରେ ଦୁହେଁ ପ୍ୟାରିସରେ ନିର୍ବନ୍ଧ କରିବେ ବୋଲି ଉମେର ସାନ୍ଧୁ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ପ୍ରକାଶ କରିଛନ୍ତି ଏବଂ ଦୁହିଁଙ୍କୁ ନୂଆ ଜୀବନ ପାଇଁ ଅଭିନନ୍ଦନ ଜଣାଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଉତ୍ତେଜନା ଦେଖାଯାଇଛି। ସେହି ଟ୍ୱିଟ୍ରେ ଅର୍ଜୁନ ଏବଂ ମଲାଇକାଙ୍କର ଏକ ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଟ୍ୱିଟ୍ ପରେ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି ଏବଂ ଲଗାତାର ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏହାରି ମଧ୍ୟରେ ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କ ସହ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋଗୁଡ଼ିକରେ ମଲାଇକା ଏବଂ ଅର୍ଜୁନ ହସୁଥିବାର ନଜର ଆସିଛନ୍ତି। ତେବେ ମଲାଇକା ଅରବାଜ ଖାନ୍ଙ୍କୁ ଛାଡ଼ପତ୍ର ଦେବା ପରେ ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି, ତେବେ ଟ୍ୱିଟ୍ ତ ହୋଇଛି, କଥାଟା କେତେ ଦୂର ସତ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।